ଭକ୍ତ ଦାସିଆ ବାଉରୀ ସେ ବ୍ରାହ୍ମଣ ଗୋସାଇଙ୍କ ହାତରେ ପଠେଇଛନ୍ତି ନଡିଆ। କହିଲେ, ନାଇଁ ଆଜ୍ଞା, ଢୋକିରି ପିଟିବେ ନାହିଁ ମୋ ନଡିଆକୁ। ନା, ଆଉ କେମିତି କଣ ହବ? ନଡିଆ ତ ସମସ୍ତେ ବାଡାନ୍ତି, ମୁଁ ବାଡେଇ ଦେବି। ନା, ନାଇଁ ଆଜ୍ଞା, ଆପଣ ବାଡେଇବେ ନାହିଁ। ଆଉ କଣ କରିବି? ଦାସିଆ ବାଉରୀ କହୁଛି, ମୋ ନଡିଆକୁ ଆପଣ ଗରୁଡ ଖମ୍ବ ପଛରେ ଠିଆ ହେଇକି ଟିକେ ଟେକି ଦେବେ ଆଜ୍ଞା, ଦି ହାତରେ ଟେକି ଦେବେ। କହିବେ, ପ୍ରଭୁ, ବାଲିଗ୍ରାମର ଦାସିଆ ପଠେଇଛି, ଏ ନଡିଆଟିକୁ ନିଅନ୍ତୁ। ଯଦି ସେ ଗ୍ରହଣ କରିବେ ତାହେଲେ ଆପଣ ଦେବେ, ଯଦି ଗ୍ରହଣ ନ କରିବେ ମୋ ନଡିଆ ଫେରେଇ ଆଣିବେ। ଇଏ ବ୍ରାହ୍ମଣ ଗୋସାଇ ଭାବିଲେ, କହିଲେ, ଇଏ ସତରେ ପାଗଳା ହେଇଯାଇଛି। ସେଦିନ ଆଜ୍ଞା ବ୍ରାହ୍ମଣ ଗୋସାଇ ଯାଇ ତାଙ୍କର ସମସ୍ତ ନୈବେଦ୍ୟ କରିସାରିବା ପରେ ସେ ମହାପ୍ରଭୁଙ୍କୁ ସେ ନଡିଆଟିକୁ ଅର୍ପଣ କରିବା ପାଇଁ ଗରୁଡ ଖମ୍ବ ପୃଷ୍ଠ ଭାଗକୁ ଚାଲି ଆସିଛନ୍ତି ଏବଂ ଗରୁଡ ଖମ୍ବ ପଛରେ ଠିଆ ହେଇକିରି କହିଲେ, ବାଲି ଗାଁର ଦାସିଆ ଏ ନଡିଆଟିକୁ ପଠେଇଛି, ଆଉ ଆପଣ ଆକୁ ଗ୍ରହଣ କରନ୍ତୁ। ଆପଣ ଯଦି ଗ୍ରହଣ ନ କରିବେ, ମୁଁ ଏଟାକୁ ଫେରେଇ ନେବି ବୋଲି କହିଛନ୍ତି। ଆଜ୍ଞା, ସେ ଯେତେବେଳେ ନଡିଆଟିକୁ ଦୁଇ ହାତରେ ଧରି ଟିକେ ଆଖି ବୁଜି ଦେଇଛନ୍ତି, କିଛି ସମୟ ପରେ ଦେଖିଲେ ତାଙ୍କ ହାତ ଶୂନ୍ୟ ହେଇଯାଇଛି ଏବଂ ନଡିଆଟା ଶୂନ୍ୟ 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 ଜଗମୋହନ ଭିତରେ ରତ୍ନ ସିଂହାସନ ଆଡକୁ ଯାଉଛି। ଆଜ୍ଞା, ସମସ୍ତେ ଆଶ୍ଚର୍ଯ୍ୟ। ରତ୍ନ ସିଂହାସନ ନିକଟରେ ପହଞ୍ଚିଛି ସେ ଶ୍ରୀଫଳ ନଡିଆ ଏବଂ କିଛି ସମୟ ଭିତରେ ମହାପ୍ରଭୁ ତାକୁ ପୁରା ସଫା କରିଦେଲେ। ନଡିଆ ସଢେଇ ତଳେ ପକେଇଛନ୍ତି। ପଣ୍ଡା ପଡ଼ିହାରୀ ସେବକ ମାନେ ଦେଖି ଆଶ୍ଚର୍ଯ୍ୟ, ଆରେ, ନଡିଆ ସଢେଇ ରତ୍ନ ସିଂହାସନ ପାଖରେ ଶୋଧ ହେଇଥିଲା, ଇଏ ଆସିଲା କୋଉଠୁ? ଇଏ ହଉଛି ଭାବର କଥା। ଆଜ୍ଞା, ଆପଣମାନେ ଭାବ ଦର୍ଶନ ଟିଭି ଓଡ଼ିଆ ମାଧ୍ୟମରେ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ମୋ କହିବାର କଥା, ଭାବ ଯୋଡି ଦିଅନ୍ତୁ ଆଜ୍ଞା। ପ୍ରଭୁ କେବଳ ଭାବ ଡୋରରେ ବନ୍ଧା ହେଇପାରନ୍ତି, ଆଉ କୌଣସି ଡୋର ତାଙ୍କୁ କେବେ ବାନ୍ଧି ରଖିପାରିବ ନାହିଁ। ଆପଣମାନେ ରଥଯାତ୍ରା ସମୟରେ ଯୋଉ ରୁନ୍ଧା ବଢେ, ଆପଣମାନେ ଦେଖିଥିବେ, ସେ ରୁନ୍ଧା କିଛି କାମ କରିବ ନାହିଁ ଯଦି ମହାପ୍ରଭୁଙ୍କର ଭାବ ଡୋର ନ ରହିବ। ସେବକମାନଙ୍କ ଭିତରେ ମଧ୍ୟ ସେଇଭଳି ଭାବ ଥାଏ, ସେଥିପାଇଁ ସେ ତାଙ୍କୁ ଏଇଭଳି ଭାବରେ ରୁନ୍ଧା ସହିତ ତାଙ୍କୁ ପହଣ୍ଡି କରି ନେଇଥାନ୍ତି।